ଓଁ ଶାନ୍ତି। ମୁଁ ଆଜି ଏକ ଆଧ୍ୟାତ୍ମିକ ଟପିକ୍, ବ୍ରାହ୍ମଣ ଜୀବନରେ ଖୁସି, ଏ ବିଷୟରେ ଟିକେ ଆଲୋଚନା କରିବି। ଆପଣମାନେ ଜାଣିଛନ୍ତି ଯେ ବ୍ରାହ୍ମଣମାନେ ବାବାଙ୍କ ସନ୍ତାନ। ଏଇ ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣ ହେଇଛୁ। ତେଣୁ ସଙ୍ଗମ ଯୁଗରେ ବ୍ରାହ୍ମଣ ହେବା ବଡ଼ ଭାଗ୍ୟର କଥା। ଭାଗ୍ୟ ବିଧାତା ଆମର ଭାଗ୍ୟର ଗାଥା ଲେଖୁଛନ୍ତି। ତେଣୁ ଆମେ ସେ ବିଷୟରେ ଆଜି କିଛି, ଆମେ ସବୁବେଳେ ଖୁସି ରହିବା କଥା, ଅମୃତ ବେଳାରୁ ରାତିରେ ଶୋଇବା ପର୍ଯ୍ୟନ୍ତ। ଏବଂ ରାତିରେ ମଧ୍ୟ ଯଦି ଆପଣମାନେ ବାବାଙ୍କୁ ସାଥିରେ ରଖିବେ, ତେବେ ସବୁବେଳେ ଖୁସି ରହିବେ। କହିବାର କଥା ଯେ ବ୍ରାହ୍ମଣ ଜୀବନ ଖୁସି କାହିଁକି? ଏ ସଙ୍ଗମ ଯୁଗରେ ଏ ଛୋଟ ପିରିୟଡ଼, ଏଇ ସମୟରେ ଆମେ ବାବାଙ୍କୁ ପାଇଛୁ। ଏଇ ସଙ୍ଗମ ଯୁଗରେ ଆମେ ବାବାଙ୍କୁ ପାଇ ବାବାଙ୍କ ସହିତ ରୁହାନ କରୁଛୁ, ବାବାଙ୍କ ସହିତ ମିଶୁଛୁ, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ସ୍ଥାପନ କରୁଛୁ ଆଉ ବାବାଙ୍କ ସହିତ ଖାଉଛୁ, ବାବାଙ୍କ ସହିତ ପଢ଼ୁଛୁ, ମନୋରଞ୍ଜନ କରୁଛୁ, କର୍ମ କରୁଛୁ। ତେଣୁ ହର ପରିସ୍ଥିତି ଯଦି ଆପଣମାନେ ବାବାଙ୍କୁ ସାଥିରେ ରଖିବେ, ତେବେ ନିଶ୍ଚୟ ଭାବରେ ଅନୁଭବ କରିପାରିବେ ଯେ ଆମେ ବ୍ରାହ୍ମଣ ନିଶ୍ଚୟ ଭାବରେ ଖୁସିରେ ରହିବୁ। ଖୁସି ଯଦି ନ ରହୁଛି, ତେବେ ବ୍ରାହ୍ମଣ ଜୀବନର କେଉଁଠି ସେଇ ନିୟମକୁ ଆମେ ଲଙ୍ଘନ କରୁଛୁ, ଫଳରେ ଆମେ ଖୁସି ରହିପାରୁନୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆମେ ଅମୃତ ବେଳାର। ଅମୃତ ବେଳା ତ ସାଧାରଣତଃ ବାବା କହିଛନ୍ତି 2ଟାରୁ 4ଟା ପର୍ଯ୍ୟନ୍ତ ଅମୃତ ବେଳା। ଏହି ସମୟରେ ଆମେ ଆଖି ଖୋଲିଲେ ପରମାତ୍ମାଙ୍କୁ ଅନୁଭବ କରନ୍ତୁ ଆଉ ପରମାତ୍ମାଙ୍କ ସହିତ କଥାବାର୍ତ୍ତା, ଗୁଡ଼୍ ମର୍ଣ୍ଣିଂ କରନ୍ତୁ। ତେବେ ଆପଣ କାହାକୁ ଗୁଡ଼୍ ମର୍ଣ୍ଣିଂ କଲେ? ସୃଷ୍ଟିର ରଚୟିତା, ସଦ୍ଗତିଦାତା, ପତିତ ପାବନ, ଦୁଃଖକର୍ତ୍ତା, ସୁଖକର୍ତ୍ତା, ସର୍ବ ଖଜାନା କା ଦାତା ଯିଏ ପରମାତ୍ମା, ତାଙ୍କ ସହିତ ଆପଣ କଥାବାର୍ତ୍ତା କଲେ। ତେଣୁ ଏଇ ଖୁସିରେ ଆପଣମାନେ ନାଚିବା କଥା। ଖୁସି କାହିଁକି? ଆମେ କହୁଛୁ ନା ମର୍ଣ୍ଣିଂ ସୁଇଟ୍ ଦେ। ସକାଳ ଅମୃତ ବେଳା ସମୟରେ ଯଦି ଆମେ ଆମର ଦିନ ଭଲ ହୁଏ, ତେଣୁ ସାରା ଦିନ ଭଲ ହେଇଥାଏ। ଅମୃତ ବେଳା ଯଦି ପରମାତ୍ମାଙ୍କୁ ଆମେ ମିଳନ ମାନିଲୁ, ତେବେ ଆମର ଦିନଟା ନିଶ୍ଚୟ ଭାବରେ ସୁଖରେ ଯିବ, ଶାନ୍ତିରେ ଯିବ, ଆନନ୍ଦରେ ଯିବ। ତେଣୁ ଅମୃତ ବେଳାରେ ଆପଣମାନେ ଉଠନ୍ତୁ। ଅମୃତ ବେଳାରେ ଆପଣ ଉଠି ବାବାଙ୍କ ସହିତ ଗୁଡ଼୍ ମର୍ଣ୍ଣିଂ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ କଲେ ଆପଣମାନେ ଅନୁଭବ କରିପାରିବେ ଯେ ବାବାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ବାବା, ଆପଣ ଯଦି ରାତିରେ ଶୋଇବା ପୂର୍ବରୁ ବାବାଙ୍କୁ କହିକି ଶୋଇଥିବେ, ବାବା ଆପଣଙ୍କୁ ଖଟିଆ ହଲେଇ ଦେବେ ବା ଆପଣଙ୍କୁ କୌଣସି ଉପାୟରେ ସେ ଉଠାଇ ଦେବେ। ତେଣୁ ଆପଣମାନେ ଅନୁଭବ କରିପାରିବେ ଯେ ବାବା, ଆପଣଙ୍କୁ ଆଲାରାମ ଦେବା ପାଇଁ ପଡ଼ିବନି। କାହିଁକି ନା ପରମାତ୍ମା ଆପଣଙ୍କୁ ଥରେ ବାବାଙ୍କୁ ଦାୟିତ୍ୱ ଦେଲେ ବାବା ସେଟା ନିଶ୍ଚୟ କରିବେ। ତେଣୁ ଆପଣମାନେ ଅନୁଭବ କରି ବାବା ମୋତେ ଉଠେଇଛନ୍ତି। ଆପଣ ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କରନ୍ତୁ ଏବଂ ବାବାଙ୍କ ସହିତ ରୁହାନ କରନ୍ତୁ। ଅମୃତ ବେଳାରେ ବାବା ଆପଣ ସୃଷ୍ଟି ରଚୟିତା, ସୃଷ୍ଟିର ସଦ୍ଗତିଦାତା, ଆପଣ ଆମ ପାଖକୁ ଆସିଛନ୍ତି। ଇଏ ସୃଷ୍ଟିର ଆପଣ ଆମକୁ ଜ୍ଞାନ ଦେଇଛନ୍ତି। ରମଣ କି ରଙ୍ଗରେ ଆପଣ ବାବା ବାବା ବି କହନ୍ତୁ। ବାବା ଆମ ଜୀବନର ଚାବି। ଯଦି ଆପଣ ବାବାଙ୍କୁ କଥାବାର୍ତ୍ତା କଲେ, ରୁହାନ କଲେ, ତେବେ ଆପଣମାନେ ନିଶ୍ଚୟ ଭାବରେ ଅନୁଭବ କରିପାରିବେ ଯେ ଏ ସମୟଟା। ବହୁତ ଶ୍ରେଷ୍ଠ ଭାବରେ ଯାଉଛି। ଆପଣ ଅମୃତ ବେଳାରେ ଥରେ ବାବାଙ୍କ ଗୋଦରେ ବସିଲେ, ବାବାଙ୍କୁ ଅନୁଭବ କଲେ, ଆପଣମାନେ ଏଭଳି ଅନୁଭବ କରନ୍ତୁ, ଆପଣମାନେ ଆପଣ ସମାନ ଯେଉଁ ସମାନ ବାବା ଦେଇଛନ୍ତି, ସେ ସମାନରେ ଆପଣମାନେ ରୁହନ୍ତୁ। ବାବା ଯେମିତି କହୁଛନ୍ତି, ସୃଷ୍ଟିର ବୀଜ ରୂପ କିମ୍ବା ବାବା କହୁଛନ୍ତି ଏ ସୃଷ୍ଟି ଚକ୍ର ଉପରେ ବାବାଙ୍କ ଠାରୁ ଶକ୍ତି ନେଇ ଏ ସୃଷ୍ଟି ଚକ୍ରକୁ ଧ୍ୟାନ ଦିଅନ୍ତୁ କିମ୍ବା କଳ୍ପ ବୃକ୍ଷର ଫଳ, ଏଇସବୁ ବିଭିନ୍ନ ରୂପରେ ଆପଣମାନେ ଏଇ ସ୍ଥିତିରେ ସ୍ଥିତ ହୋଇ ଆପଣମାନେ ଯଦି ବାବାଙ୍କ ସହିତ କଥାବାର୍ତ୍ତା କରିବେ, ତେବେ ଆପଣମାନେ ଅନୁଭବ କରିପାରିବେ ବାବା ଆପଣଙ୍କୁ ସର୍ବଶକ୍ତି, ସର୍ବଗୁଣ ରେ ଭରପୁର କରିଦେବେ। ଆପଣମାନେ ଅନୁଭବ କରିବେ ଯେ ଆଜିର ସକାଳ ଖୁସି ରହିବ, ଏତେ ଖୁସି ରହିବ ଯେ ପରମାତ୍ମାଙ୍କୁ ଆମେ ଅମୃତ ବେଳା ମିଶିଛୁ। ତାପରେ ଅମୃତ ବେଳାର ମଧ୍ୟ ବିଭିନ୍ନ ସମାନ ଅଛି। ବିଶ୍ୱ କଲ୍ୟାଣକାରୀ ବା ବାବାଙ୍କ ଦିଲ ତଖ୍ତ ନସିନ, ମସ୍ତକ ମଣି, ନୟନ ନୂର, ଏସବୁ ଆପଣ ଯଦି ଅନୁଭବ କରିବେ ବା ଏଇ ସ୍ଥିତିରେ ଯଦି ଆପଣମାନେ ସ୍ଥିତ ସମାନରେ ଏଇ ସ୍ଥିତିରେ ଯଦି ଆପଣମାନେ ସ୍ଥିତ ହେବେ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରିବେ ଯେ ବାବା ଆମମାନଙ୍କୁ ସର୍ବଗୁଣ ସର୍ବଶକ୍ତିର ଅନୁଭବ କରିବା ପାଇଁ ଆସିଛନ୍ତି। ଆପଣ ଏଇ ବାବାଙ୍କ ସହିତ ବି ରୁହାନ କରିପାରିବେ। ଆପଣମାନେ ଅନୁଭବ କରିପାରିବେ ଯେ ଆପଣ ଭେରାଇଟି ରଖନ୍ତୁ। ଗୋଟେ ଜିନିଷ ଆପଣ ଯେମିତି ଗୋଟେ ତରକାରୀ ବା ଗୋଟେ ଜିନିଷ ଆପଣ ସବୁଦିନ ଖାଲି କହିବେ ଆଉ କିଛି ନାହିଁ, ଆଉ କ'ଣ? ତେଣୁ ପରମାତ୍ମାଙ୍କ ସହିତ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ପ୍ରକାରେ ଆପଣ ଯଦି ବିଭିନ୍ନ ସମାନରେ ଯଦି ଆପଣମାନେ କଥାବାର୍ତ୍ତା କରିବେ, ନିଶ୍ଚୟ ଆପଣମାନେ ଅନୁଭବ କରିପାରିବେ ଯେ ପରମାତ୍ମା ଯେ ଖୁସିର ସାଗର, ଖୁସିର ଖଜାନା ଦେଉଛନ୍ତି। ଏତେ ଖୁସି ଆପଣଙ୍କୁ ଲାଗିବ ତ ଆପଣ ଅଟୋମେଟିକଲି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଅମୃତ ବେଳା ପରେ ପଢ଼ାଇ ସମୟ ଆପଣ ବାବା ଆମକୁ କେଉଁଠୁ ଆସିଛନ୍ତି ପଢ଼ାଇବା ପାଇଁ? ଇଂଲଣ୍ଡ, ଆମେରିକାରୁ ନୁହେଁ, ତାଠାରୁ ଦୂର, ସୂର୍ଯ୍ୟ ଚନ୍ଦ୍ର ତାରାଠାରୁ ଦୂର, ବ୍ରହ୍ମା ବିଷ୍ଣୁ ପୁରୀ ଠାରୁ ଦୂର, ପରମଧାମର ପ୍ରତିଦିନ ଆମକୁ ପଢ଼ାଇବା ପାଇଁ ଆସୁଛନ୍ତି। ପୁଣି କିଏ? ବାବା ବାପ ରୂପରେ ବା ଟିଚର ରୂପରେ ବା ସଦ୍ଗୁରୁ ରୂପରେ ଆମକୁ ପଢ଼ାଇବା ପାଇଁ ଆସିଛନ୍ତି। ଯଦି ଇଏ କଥା ଆପଣ ଅନୁଭବ କରିବେ, ତେବେ ଆପଣ ଅନୁଭବ କରିପାରିବେ ଯେ ଇଏ ସର୍ବଶକ୍ତିମାନ ପରମାତ୍ମା ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ସର୍ବଶକ୍ତିମାନ ପରମାତ୍ମା ଯେଉଁ ଆମକୁ ପାଠ ପଢ଼ାଉଛନ୍ତି, କ'ଣ ପାଠ ପଢ଼ାଉଛନ୍ତି? ସ୍ୱରାଜ୍ୟ ଅଧିକାରୀ, ସ୍ୱ ଉପରେ ରାଜ୍ୟ କାମ। ଆମେ ନିଜ ଉପରେ, ଆମ କର୍ମେନ୍ଦ୍ରିୟ ଉପରେ ଅଧିକାରୀ ହେବା, ସ୍ୱରାଜ୍ୟ ଅଧିକାରୀ ହେବା। ସ୍ୱରାଜ୍ୟ ଅଧିକାରୀ ହେବା ପାଇଁ ମାନେ ବାବା କହୁଛନ୍ତି ଯେ मेरे को तेरे में ପରିବର୍ତ୍ତନ କରିଦିଅ, ତେବେ ଆପଣ ବେଫିକର ବାଦଶାହୀ ବି ହେଇପାରିବେ ଆଉ ସ୍ୱରାଜ୍ୟ ଅଧିକାରୀ ହେଇପାରିବେ। ସ୍ୱରାଜ୍ୟ ଅଧିକାରୀ ହେଲେ ଆପଣମାନେ କ'ଣ ପାଇପାରିବେ? ବିଶ୍ୱ ମହାରାଜନ ହେବ। ଯେମିତି ଆପଣ କହୁଛନ୍ତି ନା ଦିଲ ତଖ୍ତ ନସିନ, ଯେମିତି ଆମେ କହୁଛୁ କକାଳ ତଖ୍ତରେ ଯଦି ଆପଣ ବସିବେ, ଦିଲ ତଖ୍ତ ନସିନ ହେଇପାରିବେ ଏବଂ ଭବିଷ୍ୟତ ରାଜତଖ୍ତରେ ମଧ୍ୟ ବସିପାରିବେ। ତେଣୁ ଏସବୁ ସମାନ, ଇଏ ପରମାତ୍ମା ସମାନ ଅଭିମାନ ନୁହେଁ, ପରମାତ୍ମାଙ୍କ ଦ୍ୱାରା ଦିଆଯାଇଥିବା ସମାନ ଦ୍ୱାରା ଆପଣମାନେ ଯେଉଁ ଅଭିମାନ ଆସିବନି। ଆପଣ ଭାବିବେ ଯେ ପରମାତ୍ମା ମୋତେ କେଉଁ ସମାନ ଦେଇଛନ୍ତି, ଯେଉଁ ସମାନ ବଳରେ ମୁଁ ଏଭଳି ଶ୍ରେଷ୍ଠ ହୋଇପାରିଛି। ତେଣୁ ପରମାତ୍ମା ଆମକୁ ଅମୃତ ବେଳା ପଢ଼ାଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ପ୍ରତିଦିନ ଆପଣ ମୁରଲୀ ଯଦି ଶୁଣିବେ, ପରମାତ୍ମା କେଉଁଠି ଆସୁଛନ୍ତି? ପରମାତ୍ମା ଆମକୁ ପଢ଼ାଇବା ପାଇଁ ଆସୁଛନ୍ତି। ତେଣୁ କେତେ ଖୁସି ଲାଗିବ। ଏ ଖୁସିରେ ଯେମିତି ଆପଣ ଝୁମ୍ ନାଚିବେ ଯେ ପରମାତ୍ମା ଆମକୁ ପରମଧାମରୁ ଆସିଛନ୍ତି। ଜାନକୀ ଦାଦୀକୁ ଜାନକୀ ଦାଦୀ। ବାବାଙ୍କୁ ପଚାରିଲେ ଯେ ଏବେ ବାବା ଇଏ ୱିକ୍ ଚାଲିଛି, ଜାନକୀ ଦାଦିଙ୍କର ତିରୋଧାନର ୱିକ୍ ଚାଲିଛି। ପଚାରିଲେ ଯେ ବାବା, ମୁଁ ଡେରିରେ, 1.5 ବର୍ଷ ଡେରିରେ ଆସିଲି, ମୁଁ କ'ଣ ପୁରୁଷାର୍ଥ କରିବି? ବାବା କହିଲେ, ତୁ ଛଅଥର ମୁରଲି ପଢ଼। ଜାନକୀ ଦାଦି କହିଲେ, ବାବା, ମୁଁ 10 ଥର ମୁରଲି ପଢ଼ିବି। ଆପଣ ବର୍ତ୍ତମାନ ଯେଉଁ ଭଉଣୀମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଛନ୍ତି, ସେଥିରେ ଯଜ୍ଞର ଅବସ୍ଥା ସେତେ ଭଲ ନଥିଲା। ଦିଦି ଦାଦିମାନେ ସମସ୍ତେ ରାତି 10ଟା ପର୍ଯ୍ୟନ୍ତ କାମ କରୁଥିଲେ। ତେଣୁ ତାପରେ ଜାନକୀ ଦାଦି କ'ଣ କଲେ, ରାତି 10ଟା ପରେ ଗୋଟେ ବେଞ୍ଚରେ ବସୁଥିଲେ। ଥରେ ଗୋଟେ ମୁରଲି ପଢ଼ୁଥିଲେ, ଟିକେ ଶୋଇଥିଲେ, ପୁଣି ଆଉ ଥରେ, ଏଭଳି 10 ଥର ପଢ଼ୁଥିଲେ। ତେଣୁ ଏଭଳି ତାଙ୍କର ଏଭଳି ପଢ଼ିକି ସେ ମଧ୍ୟ ଆଜି ନମ୍ବର 1 ହେଇପାରିଛନ୍ତି। ନମ୍ବର 1 ହେବାର କାରଣ ବାବାଙ୍କ ପ୍ରତି ଅତୁଟ ବିଶ୍ୱାସ ଏବଂ ଅତୁଟ ବିଶ୍ୱାସ ଫଳରେ ଏଭଳି ହେଇପାରିଛନ୍ତି, ନମ୍ବର 1କୁ ଯାଇପାରିଛନ୍ତି। ବିଚାର ସାଗର ମନ୍ଥନ କରୁଥିଲେ, କାହାକୁ ଦୁଃଖ ଦେଉନଥିଲେ। ଏସବୁ ମାନେ ଜାନକୀ ଦାଦିଙ୍କ କଥା କହିଲେ। ତେବେ ଇଏ ଖୁସି, ମୁରଲି ଯଦି ଆପଣ ପଢ଼ିବେ, ବାବା ମୁରଲିର ଡିପ୍କୁ ଯଦି ଯିବେ, ଆପଣମାନେ ଅନୁଭବ କରିପାରିବେ ଯେ ଏଭଳି ପାଠ କୌଣସି ଦୁନିଆର ଶିକ୍ଷକ ପଢ଼େଇ ପାରିବେନି। କୌଣସି ଶିକ୍ଷକ ଏତେ ଗୂଢ଼ ରହସ୍ୟ ସୃଷ୍ଟି ଡ୍ରାମାର, ମନୁଷ୍ୟ ଜୀବନର, ଆତ୍ମାର, ପରମାତ୍ମାଙ୍କ ବିଷୟରେ ଯେଉଁ ଗୂଢ଼ ରହସ୍ୟ ବତେଇଛନ୍ତି, ଆପଣମାନେ ବୁଝିପାରିବେ। ତାପରେ ଆପଣମାନେ କର୍ମଯୋଗୀ ହୋଇ କର୍ମ କରନ୍ତୁ। କର୍ମଯୋଗୀ ମାନେ ବାପକୁ ସାଥୀ ରଖେ। କର୍ମ ଏବଂ ଯୋଗ ଦୁଇଟା ବାବାଙ୍କୁ ଯଦି ସାଥିରେ କମ୍ବାଇନ୍ ହେଇକି କର୍ମ କରିବେ, ଆପଣମାନେ ଅନୁଭବ କରିପାରିବେ ଯେ ଖୁସି ଖୁସି, ଭଗବାନ ମୋର ସାଥିରେ ଅଛନ୍ତି। କେଉଁ କର୍ମ, ସବୁ କର୍ମ ଆମେ ସଫଳ ହେବ, ନିଶ୍ଚୟ ହେବ। କାହିଁକି? ପରମାତ୍ମା ମୋର ସାଥୀ ଅଟନ୍ତି। ଏ କଥାକୁ ଯିଏ ମନେ ରଖିବ, ସେ ନିଶ୍ଚୟ ସଫଳତା ପ୍ରାପ୍ତ କରିବ। ବାବା କହିଛନ୍ତି, ସଫଳତା ତୁମର ଜନ୍ମସିଦ୍ଧ ଅଧିକାର। ତୁମେ ଯଦି ବାବାଙ୍କୁ ସାଥୀ ରଖିବ, ସଫଳତା ନିଶ୍ଚୟ ମିଳିବ। ତେଣୁ କର୍ମଯୋଗୀ ହେବା, କର୍ମଯୋଗୀ ହେଇକି କର୍ମ କରିବା, ବାବାଙ୍କୁ କମ୍ବାଇନ୍ ରଖିବା। ଯେତେବେଳେ ଆପଣ ଦେଖିବେ କମ୍ବାଇନ୍ ନ ରହିଛନ୍ତି, ସେତେବେଳେ କୌଣସି ଭୁଲ ନା ଭୁଲ ହୋଇଯିବ। ତେଣୁ କର୍ମଯୋଗୀ, କର୍ମ ଆଉ ଯୋଗ ବାବାଙ୍କ ସହିତ ଆପଣ ଯଦି କରିବେ, ଆପଣ ନିଶ୍ଚୟ ଭାବରେ କର୍ମଯୋଗୀ ଜୀବନଯାପନ କରିପାରିବେ। ଆପଣ ଚଲାବୁଲା କରିକି ମଧ୍ୟ ବାବାଙ୍କୁ ମନେ ପକାଇ ପାରିବେ, ବସିକି ମଧ୍ୟ ମନେ ପକାଇ ପାରିବେ। କିନ୍ତୁ ବୁଦ୍ଧିରେ ଯଦି ଥିବ ଯେ ଆମେ କର୍ମଯୋଗୀ ହେଇଛୁ, ତେବେ ବାବାଙ୍କୁ ସାଥୀ ରଖିଛୁ, ତେବେ କୌଣସି ଭୁଲ ହେବନି, ସବୁ କର୍ମ ସଫଳତା ପ୍ରାପ୍ତ କରିବା। ତେଣୁ ଇଏ ବିଷୟରେ ଆପଣମାନେ ଜାଣିପାରିଲେ, କର୍ମଯୋଗୀଟା କର୍ମଯୋଗୀ, କର୍ମ ପ୍ଲସ୍ ଯୋଗ। ତେଣୁ ଆପଣମାନେ ଯେତେ କର୍ମଯୋଗୀ ହେବେ, ସେତେ ଆପଣ ଅନୁଭବ କରିପାରିବେ। କର୍ମଯୋଗୀର ଲକ୍ଷଣ ଆପଣମାନେ ଶୁଣିଲେ। କର୍ମଯୋଗୀ ସଦା ବାପକୁ ସାଥୀ ରଖିଥିବ ସବୁବେଳେ ଆମେ। ତେଣୁ ଯଦି ବାବା କହୁଛନ୍ତି ନା, ମୁଁ ତ ସାଥୀ ଦେବା ପାଇଁ ପ୍ରସ୍ତୁତ ସବୁବେଳେ, କିନ୍ତୁ ତୁମେ ମୋତେ ସାଥିରେ ରଖିଲେ ତ। ଯଦି କୌଣସି ବାହାର ବୁଦ୍ଧି ଭଟକୁଛି, ତେବେ ବାବା ମନେ ରହିବେନି। ବାବା ସାଥୀ ରଖିବେ, ତେବେ କର୍ମ ଶ୍ରେଷ୍ଠ ନିଶ୍ଚୟ ହେବ। ଶ୍ରେଷ୍ଠ କର୍ମ has its own reward। ଏଇଟା କୁହାଯାଇଛି ନା, ପ୍ରତ୍ୟେକ କଦମରେ ଯଦି ପରମାତ୍ମାଙ୍କୁ ସାଥୀ ରଖିବେ, ଆପଣ ଅନୁଭବ କରିପାରିବେ ଇଏ ଖୁସି ଯେ ସବୁ କର୍ମ ସଫଳ ହେଲା। ବାବାଙ୍କୁ ମୁଁ ସାଥୀ ରଖି, ସର୍ବଶକ୍ତିମାନ ବାବା ମୋ ସହିତ ରହିକି କର୍ମ କଲେ, କର୍ମ କଲା ପରେ ମୁଁ ସଫଳତା ପ୍ରାପ୍ତ କରୁଛି। ତେଣୁ ଆପଣମାନେ ଖୁସିରେ ନାଚିବେ ଯେ ମୁଁ ବାସ୍ତବରେ ମୁଁ ବହୁତ ଭାଗ୍ୟବାନ ଯେ ସର୍ବଶକ୍ତିମାନ ବାବା। ସର୍ବଶକ୍ତିର ସାଥୀ ଦେଉଛନ୍ତି ଏବଂ ମୋତେ ସବୁଥିରେ ସଫଳ କରାଉଛନ୍ତି। ବିଜୟ।